ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲ୍କୁ ଆପଣଙ୍କୁ ସ୍ଵାଗତ ପ୍ରଭୁ ରାମଚନ୍ଦ୍ର ନବମୀ ତିଥିରେ ଜନ୍ମ ହୋଇଥିଲେ ରାମ ନବମୀ କୁହାଯାଏ ତାଙ୍କର ଜନ୍ମଦିନକୁ ସେଦିନ ପୂଜା କରିବା ପାଇଁ ମହେନ୍ଦ୍ରବେଳା ଅମୃତବେଳା ସ୍କ୍ରିନ୍ରେ ମୁଁ ଦେଖାଇ ଦେଇଛି ସେଇଠୁ ଆପଣ ଦେଖିକି ଲେଖିଦେବେ

ଭଲ ଭାବେ ପବିତ୍ର ହୋଇକି ସ୍ନାନ କରିକି ଆସିବେ ନିଜର ସ୍ନାନ ଜଳରେ ଗଙ୍ଗା ଜଳ ଗୋମୟ ଇତ୍ୟାଦି ମିଶାଇକି ଆପଣ ସ୍ନାନ କରିପାରିବେ ସ୍ନାନ ପରେ ହଳଦିଆ ବସ୍ତ୍ର ପରିଧାନ କରିକି ଅଳତା ସିନ୍ଦୁର ସୁନ୍ଦର ଭାବରେ ଲଗାଇକି ସଜେଇ ହେବେ ଗୃହିଣୀମାନେ ଯେକୌଣସି ଓଷାବ୍ରତ କରନ୍ତୁ ନିଜେ ଭଲ ଭାବରେ ଶୃଙ୍ଗାର ହେବା ଆବଶ୍ୟକ

পাই হলদিয়া রঙের বস্ত্র হলদিয়া রঙের ভোগ এবং গোটি পতাকা ঠাকুর পূজা স্থানরে গোটি পতাকা লগা যায়ে ন বাউশর কণি গোটি সে পতাকা লগাই পচেত আছর যে ডাল অগাই প যেকোন জিনিসের আপনার সুবিধা হোক পতাকাটি পূজা স্থানের নিশ্চয় লগাইবে

বের্রে পরেচে পরেচে যদি উঠে দে জন্দে তাহলে তাহ কুবে রখিবা নাহি তাহ কুবে দোই কি রখিবে এসবু কহিবার কারণ হেছি আমি ঠাকুর ঘরক আহ্বান করা ঘর যদি সেটি পবিত্র থাক তাহলে ঈশ্বর সেটি পাদ দেবে আমি আমার মন ভিতরে যেত পার সেকি চেষ্টা করি পবিত্রতা ভিতরে পূজা এমিত্রে তো বর্তমান যুগরে লাটিন বাথরুম সবু ঘরে আটাচ হয়ে যাও সেইটি হি পূজা রুম রমি এতে পবিত্র নুহে কিন্তু আমি চেষ্টা করিবা, নিজর, শরীর মন এবং বাহ্য পরিবেশ যাচ্ছে তা পবিত্র করা চেষ্টা নিশ্চয় করা କେତେ ଦୂର ଆମେ ସଫଳ ହେଉଛେ ନ ହେଉଛେ ସେ ସବୁ ଠାକୁର ବିଚାର କରିବେ ଗୋବର ପାଣିରେ ପୂଜା ସ୍ଥାନକୁ ପୋଛିଲା ପରେ ଗଙ୍ଗାଜଳ ଛିଞ୍ଚିବେ ଗଙ୍ଗା ଜଳ ଛିଞ୍ଚିଲା ପରେ ପ୍ରଥମ କାମ ହେଉଛି ପୂଜା ସ୍ଥାନରେ ଚିତା କିମ୍ବା ମୁରୁଜ ପକାଇବେ ପଞ୍ଚବର୍ଣ୍ଣର ମୁରୁଜ ପୂଜା ସ୍ଥାନରେ ପଡ଼ିଲେ ପୂଜା ସ୍ଥାନ ପବିତ୍ର ହୁଏ କିନ୍ତୁ ବଜାରରେ ଯେଉଁ ମୁରୁଜ ମିଳୁଛି ସେ କେମିକାଲ ବାଲା ମୁରୁଜ ପକାଇଲେ ପୂଜା ସ୍ଥାନ ପବିତ୍ର ହେବ ନାହିଁ ମୁଁ ଆପଣଙ୍କୁ ମୁରୁଜ ବିଷୟରେ ଗୋଟିଏ ଭିଡ଼ିଓ ମଧ୍ୟ ସେୟାର କରିଥିଲି ପବିତ୍ର ମୃରୁଜ ଆମେ କେମିତି ଘରେ ତିଆରି କରିପାରିବା ପଞ୍ଚବର୍ଣ୍ଣର ମରୁଜ ଯଦି ଆପଣଙ୍କ ପାଖରେ ନାହିଁ ଅରୁଆ ଚାଉଳକୁ ଚୁନା କରିଦେବେ ସେଥିରେ ହଳଦୀ ମିଶାଇ ଦେବେ ହଳଦୀ ପବିତ୍ର ଅରୁଆ ଚାଉଳର ଚୂନା ମଧ୍ୟ ପବିତ୍ର ଏହି ଦୁଇଟି ପବିତ୍ର ଜିନିଷରେ ଆପଣ ମରୁଜ ପକାଇବେ ଯେକୌଣସି ପୂଜା ଅନୁଷ୍ଠାନ ଆପଣ କରୁଛନ୍ତି ঘর কেমতি আমি সজাইবা ঠাকুর পাখি লিচু লাইট লগাইবা এসব প্রত্যেক নদইকি সবুলে ধ্যান দেবেমি টিকি নীতি নিয়মে আমি পূজা করি যেতে কি আমি জাছে সেমি নু আমি বহু কিছু জাছে যেতেকি জাঁচে ঠাকুর নীতি নিয়ম করা চেষ্টা করবে ঠাকুর বসবা প্রথমে গোটি আস্থান দরকার কাঠরে নির্মিত আস্থান হয়েপরে কিংবা পিত্তল তম্বার আস্থান হয়েপরে যদি আপনার পাখে কাঠর পিড়া থাক তাহলে ତା ଉପରେ ଏମିତି କରିକି ଆପଣଙ୍କୁ ମଣ୍ଡଳ ଲେଖିବାକୁ ପଡ଼ିବ ଯେଉଁ ମଣ୍ଡଳ ମୁଁ ଆପଣଙ୍କୁ ଭିଡ଼ିଓରେ ତିଆରି କରି ଦେଖାଇ ଦେଇଛି ଏହି ମଣ୍ଡଳକୁ ତ୍ରିକୋଣ ମଣ୍ଡଳ କୁହାଯାଏ ଯେଉଁ ଯନ୍ତ୍ର ସବୁ ପୂଜା କରାଯାଏ ଯନ୍ତ୍ର ପୂଜା ସେ ସବୁ ଯନ୍ତ୍ରରେ ଏମିତି ତ୍ରିକୋଣ ମଣ୍ଡଳ ରହିଥାଏ ଏହି ତ୍ରିକୋଣ ମଣ୍ଡଳର ମଝି ଭାଗରେ ଦେବତା ବିରାଜମାନ କରନ୍ତି ବା ଆସ୍ଥାନ ଗ୍ରହଣ କରନ୍ତି ଠାକୁରଙ୍କୁ କେବେ ବି ତଳେ ବସାଇବେ ନାହିଁ ଯଦି ତ୍ରିକୋଣ ମଣ୍ଡଳ ଆପଣ ତଳେ ତିଆରି କରୁଛନ୍ତି ଠିକ୍ ଅଛି ତା ଉପରେ ଗୋଟିଏ ଆସ୍ଥାନ ରଖିବେ ପିଢ଼ାଟିଏ ରଖିବେ ତା ଉପରେ ଠାକୁରଙ୍କୁ ବସେଇବେ ଯଦି ଠାକୁରଙ୍କ ପାଇଁ ଆସ୍ଥାନ କିମ୍ବା ଖଟୁଲି କିଛି ବି ପିଢ଼ା ଏସବୁ ନାହିଁ ତାହେଲେ ପିତ୍ତଳର ଥାଳିଟିଏ ରଖିବେ ଥାଳି ଭିତରେ ଆପଣ ଠାକୁରଙ୍କୁ ବସେଇ ପାରିବେ ଘରେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି ରହିକି ପୂଜା ପାଉଛନ୍ତି ତାହେଲେ ତାଙ୍କୁ ବିଶେଷ ଭାବରେ ସ୍ନାନ କରାଇବେ ক্ষীর ঘি মহু দহি এসব জিনিসের কিংবা এসব জিনিস মিশ্রণ করি পঞ্চামৃত তো সে বিশেষ ভাবে স্নান করাইবে দেবতা প্রতিদিন স্নান করাইবা নিয়ম। কিন্তু আমি বিশেষ বিশেষভাবে পূজা করে পে না কিছু খাস দিন অন্মদিন অনেক সেদিন টিকি বিশেষ উপচারের পূজা করবা চেষ্টা করবে ଯଦି ଠାକୁରଙ୍କର ମୂର୍ତ୍ତି ଆପଣଙ୍କ ଘରେ ନାହାନ୍ତି ଆପଣ ଫଟୋ ରଖି ପୂଜା କରୁଛନ୍ତି ତାହେଲେ ଫଟୋକୁ ଆଣିକି ପୂଜା ସ୍ଥାନରେ ଆପଣ ରଖିବେ ପୋଛାପୋଛି କରିଦେବେ ବାସ ଜଳରେ ରଖିବେ କିନ୍ତୁ ଖାଲି ଫଟୋରେ କେବେ ପୂଜା କରିବେ ନାହିଁ ଗୋଟିଏ ଗୋଟା ପାନ ତା ଉପରେ ଗୋଟା ଗୁଆଟିଏ ରଖିବେ ସେଇ ଗୁଆରେ ହିଁ ଦେବତାଙ୍କୁ ଆବାହନ କରିକି ପୂଜା କରିବେ ପାନ ଉପରେ ସବୁବେଳେ ଗୋଟା ଗୁଆ ରଖିବେ ମୁଁ ଆପଣଙ୍କୁ ଆଗରୁ ବହୁତ ଭିଡ଼ିଓରେ କହିଛି ଆଜି ବି କହୁଛି ଫଟୋରେ କେବେ ବି ଦେବତାଙ୍କୁ ଆବାହନ କରିକି ପୂଜା କରାଯାଏ ନାହିଁ ফটো কেবল আমার ধ্যান কেন্দ্রিত করা আমি দেখু আমার কল্পনার আমি দেখু কি ঠাকুর এমতি হয়ে থে কিন্তু দেবতা সবুলে নিদা জিনিসের আবহন করা যায় যে মূর্তি ফম্পা থাকে সেই মূর্তি পূজা করা যায় না যে মূর্তি নিদা থাকে সেই মূর্তি দেবতা আব্বাহ করে পূজা করা যায় যদি মূর্তি না আমি গুয়ের দেবতা আবহন করি পূজা করে পার সুপারি পূজা বহুত পুরাতন বর্তমানে দেখুন মঝি ভাগ মু আপনার দেখাই দে ত্রিকোণ মণ্ডল প্রস্তুত হয়ে যাই এই যে মঝি ভাগ রহলা সেই স্থানরে হি আপনার যদি গোটা পান গোটা গুয়া রক্ষে সেইটি রাখবে নচেত ঠাকুর আস্থান সেটি রাখবে তা উপরে ঠাকুর মূর্তি আপনার রাখিপারে যেকোন পূজা আপনার করতু সমস্ত পূজার আপনার এমি ত্রিকোণ মণ্ডল তিকি তা ভিতরে আপনার দেবতা আস্থান দেবে ପ୍ରଥମେ ପୂଜାରେ ଆମେ କଳସ ସ୍ଥାପନା କରିବା କଳସ ସ୍ଥାପନାର ଭିଡ଼ିଓ ମୁଁ ଆପଣଙ୍କ ସହିତ ବହୁତ ବାର ସେୟାର କରିଛି ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି ବହୁତ ଥର ମୁଁ ଦେଖାଇଛି କେମିତି କଳସ ସ୍ଥାପନା କରାଯାଏ କଳସ ସ୍ଥାପନା ପାଇଁ ସେମ୍ ଆପଣ ଗୋଟିଏ ପିଢ଼ା ନେବେ କିମ୍ବା ଖଟୁଲଟିଏ ନେବେ ତାକୁ ରଖିବେ ତା ଉପରେ ଆପଣ ବସ୍ତ୍ରଟିଏ ବିଛେଇ ପାରନ୍ତି ଯଦି ବସ୍ତ୍ର ନ ବିଛଉଛନ୍ତି ତା ଉପରେ ଆପଣ ହଳଦୀ ଆଉ ଅରୁଆ ଚାଉଳ ଚୁନାରେ ଅଷ୍ଟତଳ କମଳ ତିଆରି କରିବେ ଆଠଟି ପାଖୁଡ଼ା ବିଶିଷ୍ଟ ଗୋଟିଏ ପଦ୍ମଫୁଲ

କଳସର ଯେଉଁ ଜଳ ରହିବ ସେ ଜଳରେ ଦୁବ ପୁଷ୍ପ ଅକ୍ଷତ ଚନ୍ଦନ ଅଗୁରୁ ଏ ସମସ୍ତ ଜିନିଷ ଆପଣ ପକାଇ ପାରିବେ ଯଦି କିଛି ବି ଆପଣଙ୍କ ପାଖରେ ନାହିଁ ଚନ୍ଦନ ଟିକିଏ ଆପଣ ପକାଇକି ବସାଇ ପାରିବେ ହଳଦୀ ମଧ୍ୟ ପକାଇ ପାରିବେ କଳସ ଭିତରେ ଯେଉଁ ଜଳ ରହିଥାଏ ସେଠି ବରୁଣ ଦେବତା ରହିଥାନ୍ତି ତେଣୁ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ଆମେ ଚନ୍ଦନ ହଳଦୀ ସିନ୍ଦୁର ଅଗୁରୁ ଦୁବ ପୁଷ୍ପ ଏ ସମସ୍ତ ଜିନିଷ ଅର୍ପଣ କରିଥାଏ बहुत लोक कळस भितरे गुटी मुद्रा पके थांती यदि आपण मुद्रा पकेबो को चाहूचंती पकेई परिबे किंतु जेऊ मुद्रा स्टील रे तयारी हेची लोहारे से मुद्रा आपण पकेबे नाही पितळ तंबा ए सबु मुद्रा आपण पकेई परिबे যদি মুদ্ৰা নাই ত'লে পিতল তম্বাৰ ত'লে আপোনাৰ সুবৰ্ণ মুদি যা আপোনাৰ হাতত ধাৰণ কৰোঁ তাক ধুোৱা ধুই চফাচফি কৰ পকাই পাৰিব সুবৰ্ণ তম্বা পিতল এই চবু ধাতু দেৱতা প্ৰিয় সেইপাই গোটেই মুদ্ৰাটি পেলাই পূৰ্ব যুগৰে পাৰুৰা ৰাজুৰ শাসন সবু টকা তিয়াৰী কৰা পকা বৰ্তমান আমাৰ ষ্টিলৰ টকা হৈ গ'ল সেই চবু নপকাইলে ভাল କଳସରେ ପଞ୍ଚଦେବତାଙ୍କୁ ଆହ୍ୱାନ କରିବେ ନିଜର ମାତୃଭାଷାରେ ହେ ପଞ୍ଚଦେବତା ଏହି କଳସରେ ବିଦ୍ୟମାନ କରନ୍ତୁ ମୁଁ ଆପଣଙ୍କର ପୂଜା କରିବାକୁ ଚାହୁଁଛି ମହାଦେବ ଭଗବାନ ବିଷ୍ଣୁ ମା' ଦୁର୍ଗା ଏବଂ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପଞ୍ଚଦେବତା ଓଁ ନମ ଶିବାୟ ଓମ୍ ନମ ଭଗବତ ବାସୁଦେବାୟ ଓମ୍ ମା' ଦୁର୍ଗେ ନମ ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ ଏତିକି କହି ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଅଖଣ୍ଡ ଦୀପଟିଏ ପ୍ରଜ୍ଜଳିତ କରିବେ ପ୍ରଭୁ ରାମଙ୍କର ଜନ୍ମଦିନ ତେଣୁ ଦୀପଟିଏ ଅଧିକ ସମୟ ଜଳାଇବା ପାଇଁ ଚେଷ୍ଟା କରିବେ ଯେଉଁ ଅଖଣ୍ଡ ଦୀପ ଜଳେଇବେ ସେହି ଦୀପଙ୍କୁ ଆପଣ ସାକ୍ଷୀ ରଖିକି ପୂଜା କରିବେ ଦୀପଙ୍କୁ ପ୍ରଥମେ ପୂଜା କରିବେ ଅଗ୍ନିପୂଜା ପ୍ରଥମେ ଯେତେବେଳେ ଦୀପ ପୂଜା କରିବେ ସେତେବେଳେ ଓଁ ଅଗ୍ନୟ ନମ ଓଁ ଅଗ୍ନି ଦେବାୟ ନମ ହେ ଅଗ୍ନି ଦେବତା ପୂଜାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ପ୍ରଜ୍ବଳିତ ରୁହନ୍ତୁ ମୋତେ ଆଶୀର୍ବାଦ କରନ୍ତୁ ଏ ପୂଜା ମୋର ସଫଳ ହେଉ ଅଖଣ୍ଡ ଦୀପରେ ଅଗ୍ନି ଦେବତାଙ୍କର ପୂଜା କରିସାରିଲା ପରେ ଅଖଣ୍ଡ ଦୀପକୁ ସେ ସ୍ଥାନରୁ ଉଠାଇବେ ନାହିଁ କଳସର ଆଳତି କରିବା ପାଇଁ ଆଉ ଗୋଟିଏ ଆଳତୀ ଦୀପ ଅଲଗା ଲଗାଇବେ କଳସକୁ ଚନ୍ଦନ ସିନ୍ଦୁର ହଳଦୀ ଏସବୁ ଲଗାଇଦେବେ ନିଜ ମଥାରେ ମଧ୍ୟ ଟିକିଏ ଚନ୍ଦନ ଲଗାଇବେ କଳସକୁ ଫୁଲ ଦୁବ ବରକୋଳି ପତ୍ର ଏସବୁ ଅର୍ପଣ କରିବେ ଦୀପ ଆଳତୀ ଦୀପ ଯେଉଁ ଜଳେଇଥିବେ ସେଥିରେ ଆଳତି କରିନେବେ କଳସ ସ୍ଥାପନା କଳସଙ୍କର ଆଳତି ଏବଂ ଅଗ୍ନିପୂଜା ଏତିକ କାମ ସରିଗଲା ପରେ ପୂଜାର ଅଧା କାମ ସରିଗଲା ତା'ପରେ ବସିବେ ସଂକଳ୍ପ କରିବେ କଳସଙ୍କୁ ସାକ୍ଷୀ ରଖିକି ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିକି ଆପଣ ସଂକଳ୍ପ କରିବେ ସଂକଳ୍ପ କିପରି କରିବେ ତା'ର ବିଧି ମୁଁ ଆପଣଙ୍କ ସହିତ ସେୟାର କରିଛି ଡିଟେଲରେ ସେ ଭିଡ଼ିଓରେ ମୁଁ କହିଛି ଆପଣଙ୍କୁ ନିଜ ହାତରେ କେମିତି ତମ୍ବା ପାତ୍ରରେ জল অক্ষত পুষ্প দুব এসবু নিয়েকি নিজের নাম গোত্র এসবু কহিকি আপনার সংকল্প করবে তম্বা পাত্র বলে ভুলিয়ে সেমি নহে নুহে তম্বা ত্বা যে যেক পাত্র নিয়ে পে ঠাকুর যে ভোগ লগাও ছোট ছোট পিতল গিনা সে গিনার মধ্যে জল অক্ষত সংকল্প করে যদি এমিতি পরিস্থিতি কি আপনার পাখি সেমিতিবি সুবিধা না গিনা তাহলে কেবল নিজ হাতরে আপনার জল অক্ষত নেকি মধ্যে সঙ্ক করি পারিবে ଜଳ ଅକ୍ଷତ ଗୋଟା ଗୁଆ ଏସବୁକୁ ଧରିକି ହାତରେ ସଂକଳ୍ପ କରାଯାଏ ବ୍ରାହ୍ମଣଙ୍କ ଉପସ୍ଥିତିରେ ଅଗ୍ନି ଦେବତାଙ୍କ ଉପସ୍ଥିତିରେ ଦେବତାଙ୍କ ସମ୍ମୁଖରେ କରାଯାଏ ଆପଣ ଯେତିକି ପାରିବେ ସେତିକି କରିବେ କିନ୍ତୁ ବିନା ସଂକଳ୍ପରେ ପୂଜା କରିବେ ନାହିଁ ସଂକଳ୍ପର ସମସ୍ତ ବିଧି ଯଦି ଆପଣ ଜାଣିବାକୁ ଚାହୁଁଥିବେ ସେ ଭିଡ଼ିଓଟି ନିଶ୍ଚୟ ଦେଖିଦେବେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ ମିଳିବ ଦୁଇ ପ୍ରକାରର ଅଷ୍ଟଦଳ କମଳ ମୁଁ ଆପଣଙ୍କୁ ତିଆରି କରିକି ଦେଖାଇଛି କଳସ ସ୍ଥାପନା ପାଇଁ ଚନ୍ଦନ ଅଗୁରୁ ବାସକର୍ପୁର ଏହିସବୁ ଜିନିଷକୁ ମିଶ୍ରଣ କରିକି ବାସ ଜଳ ପ୍ରସ୍ତୁତ କରିବେ ସେହି ଜଳରେ ଠାକୁରଙ୍କୁ ସ୍ନାନ କରାଇବେ ପଞ୍ଚାମୃତରେ ସ୍ନାନ କରାଇବେ କଞ୍ଚା କ୍ଷୀର ଦହି ମହୁ ଘିଅ ଏହିସବୁ ଜିନିଷରେ ଠାକୁରଙ୍କୁ ସ୍ନାନ କରାଇବେ ଠାକୁରଙ୍କୁ ସ୍ନାନ କରାଇସାରିଲା ପରେ ଯଦି ଫଟୋ ଥିବ ଫଟୋକୁ ମଧ୍ୟ ବାସ ଜଳରେ ପୋଛାପୋଛି କରିକି ପୂଜା ସ୍ଥାନରେ ବସାଇବେ ଫଟୋ ବସେଇବେ ଗୋଟା ପାନ ଉପରେ ଗୁଆ ବସେଇପାରିବେ ଠାକୁରଙ୍କୁ ମୂର୍ତ୍ତି ମଧ୍ୟ ବସେଇ ପାରିବେ ଠାକୁରଙ୍କୁ ସ୍ନାନ କରାଇବା ପରେ হলদিয়া রঙর বস্ত্র পিধাই দেবে প্রভু পিতাম্বর বলে কুয়া যায় হলদিয়া রঙ তাঁর প্রিয় পিত রঙ প্রিয় তেম হলদিয়া রঙর বস্ত্রটি অর্পণ করা চেষ্টা করবে সেমিতি নুঁ যে হলদিয়া নহলে পূজা হব না কিন্তু যেহেতু তাঁর হলদিয়া প্রিয় হলদিয়া মিলে ভালো যদি নমলুচি তাহলে শুক্লবর্ণবি আনিদই পারবে শুক্লা বরং ধরং বিষ্ণু কুয়া যায় কমলা রঙর বস্ত্র আনিপারে কিন্তু কলা নীল এই টাইপর সবুজ এইসব বস্ত্র ন আনলে ভালো ପ୍ରଭୁ ନାରାୟଣ ଅବତାର ନେଇକି ଏ ଧରା ପୃଷ୍ଠକୁ ରାମଚନ୍ଦ୍ରଙ୍କ ରୂପରେ ଆସିଥିଲେ ପ୍ରଭୁଙ୍କ ପୂଜାରେ ତୁଳସୀ ଆମକୁ ଯେମିତି ହେଲେ ଦରକାର ପ୍ରଭୁ ନାରାୟଣଙ୍କର ଅବତାର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ତେଣୁ ତାଙ୍କର ପୂଜାରେ ତୁଳସୀ ଯେମିତି ହେଲେ ଲାଗିହେବ କିନ୍ତୁ ଗୋଟିଏ ପତ୍ର ବାଲା ତୁଳସୀ ଦେବେ ନାହିଁ ଦୁଇ ପତ୍ର ଯୁଗ୍ମ ପତ୍ର ବିଶିଷ୍ଟ ତୁଳସୀ ଅର୍ପଣ କରିବେ ବସ୍ତ୍ର ପିନ୍ଧାଇ ଦେବେ ପଇତାଟିଆ ଅର୍ପଣ କରିବେ ତୁଳସୀ ଅର୍ପଣ କରିବେ ଚନ୍ଦନ ଲଗାଇ ଦେବେ ମଥାରେ ଚନ୍ଦନ ଉପରେ ହଳଦୀ ମଧ୍ୟ ଲଗାଇଦେବେ ଦୁବ ବରକୋଳି ପତ୍ର ଅର୍ପଣ କରିକି ଆଳତି କରିବେ କଳସ ବସେଇବା ସମୟରୁ ଠାକୁରଙ୍କୁ ସ୍ଥାପନା କରିବା ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କୁଥିବେ ହୁଳହୁଳି ପକାଉଥିବେ ଘଣ୍ଟା ଘଣ୍ଟା ବଜାଉଥିବେ ଏ ସମସ୍ତ ଜିନିଷ ଏକା ସାଙ୍ଗରେ କରୁଥିବେ সংকল্প বিধি যে ভিডিও সুট করেছিলি তার অল্প অংশ মু আপনার দেখাই এইভাবে ভাবে সংকল্প করা আপনার ডিটেল জাঁয়া সেই ভিডিওটি নেবে প্রভু রামচন্দ্রকর মন্ত্র হচ্ছে ওং রাং রামায় নম ଆପଣ ଏହି ମନ୍ତ୍ରକୁ ବାରମ୍ବାର ଜପ କରି କରିକି ପୂଜାର ସମସ୍ତ କାର୍ଯ୍ୟ କରିବେ ଯେତେବେଳେ ଠାକୁରଙ୍କର ଆସ୍ଥାନ ଇତ୍ୟାଦି ସଜଉଥିବେ ସେତେବେଳେ ପାଟି ଖୋଲିକି ମନ୍ତ୍ର ଉଚ୍ଚାରଣ କରିବେ ନାହିଁ କିମ୍ବା ଠାକୁରଙ୍କର ନାମ ସ୍ମରଣ କରିବେ ନାହିଁ ଏମିତି କଲେ ଛେପ ପୂଜା ସ୍ଥାନରେ ପଡ଼ିଯାଇଥାଏ ଓମ୍ ଦାସ ରଥାୟ ବିଦ୍ମହେ ସୀତା ବଲ୍ଲଭାୟୀମହେ ତୋ ରାମ ପ୍ରଚୋଦ ଦୟାତ୍ ଏହା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଗାୟତ୍ରୀ ଗାୟତ୍ରୀକୁ ଶହେ ଆଠ ଥର ପାଠ କରାଯାଏ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଓଁ ରାଙ୍ଗ୍ ରାମାୟ ନମ ନୈବେଦ୍ୟଂ ସମର୍ପୟାମି ବୋଲି କହିବେ ବର୍ତ୍ତମାନ ସ୍କ୍ରିନ୍ରେ କ୍ଷମା ପ୍ରାର୍ଥନାର ମନ୍ତ୍ର ଆସୁଛି ଆପଣ ଲେଖିକି ରଖିପାରିବେ ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିବେ ଠାକୁରଙ୍କୁ ଯେତେବେଳେ ପିଇବା ପାଇଁ ପାଣି ଦେବେ ସେତେବେଳେ ଓଁ ରାଙ୍ଗ୍ ରାମାୟ ନମ ଆଚମନ୍ୟ ଜଳଂ ସମର୍ପୟାମି ଏମିତି କହିପାରିବେ ନଚେତ୍ ନିଜର ମାତୃଭାଷାରେ କହିବେ ହେ ପ୍ରଭୁ ଜଳ ଗ୍ରହଣ କରନ୍ତୁ হলদিয়া রঙর ফল কিছু ঠাকুর ভোগ লগাই ঋতুফল ফল ভোগ লগাই আম্ব মিলুচি আছে নিশ্চয় ঠাক ভোগ লগাইবে पूजा समयले आप स्तुति ठाकुर ठाकु नाम कि आप गाइ पारे जा पारुना मोबाइ लगेको शुनिपारे रि पाठ कले बहुत शुभ जति कि आप जाँदै हरेकृष्ण हरे कृष्ण हरे कृष्ण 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 हरे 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 राम हरे राम राम राम, राम हरे हरे यही मंत्र आप महामंत्र या निश्चय जप घरे सीता जीता प्रभु रामचंद्र एकत्र भावी फटो कम्बा मूर्ति आज त ମାଙ୍କୁ ଚେଷ୍ଟା କରିବେ ଶ୍ରୀଙ୍ଗାରରେ ଗୋଟିଏ ସିନ୍ଦୁର ଫରୁଆ କିମ୍ବା ଶଙ୍ଖା ଦୁଇପଟ ଦେବା ପାଇଁ ଦେବୀଙ୍କୁ ସବୁବେଳେ ଶ୍ରୀଙ୍ଗାର ଜିନିଷ ଅର୍ପଣ କରାଯାଏ ଯାହା ଯେତିକି ପାରିବେ ସେତିକି ମା'ଙ୍କୁ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ ପ୍ରଭୁ ରାମଙ୍କର ଜନ୍ମଦିନ ରାମ ନବମୀର ଓଷା ବା ବ୍ରତ ଯେଉଁମାନେ କରନ୍ତି ସେମାନଙ୍କର ବ୍ରତ ସଫଳ ସେତିକିବେଳେ ହୁଏ ଯେତେବେଳେ ସେ ସୀତା ନବମୀ ମଧ୍ୟ କରିଥାନ୍ତି ମା' ସୀତା ମଧ୍ୟ ନବମୀ ତିଥିରେ ଜନ୍ମଲାଭ କରିଥିଲେ ତେଣୁ ଦୁଇଟିଯାକ ପୂଜା ବ୍ରତଧାରୀଙ୍କୁ କରିବାକୁ ପଡ଼େ ପୂଜା ଶେଷରେ ଠାକୁରଙ୍କୁ କିଛି ଦକ୍ଷିଣା ଅର୍ପଣ କରିବେ ସେ ଦକ୍ଷିଣାକୁ ଆପଣ ମନ୍ଦିରରେ ଦେଇପାରିବେ ପରେ ପୂଜା ପରେ କିମ୍ବା କାହାକୁ ବି ଆପଣ ଦାନରେ ଦେଇପାରିବେ

ହେଲେ ସେମାନଙ୍କର ଖାଇବା ବନ୍ଦ ହେଇଯିବ ତେଣୁ ସେ କଥା ଟିକିଏ ମନେ ରଖିବେ ଯାହା ଯେତିକି ପାରିବେ ସେତିକି କରିବେ ପ୍ରଭୁ ନାରାୟଣଙ୍କର ଅବତାର ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ଗୋପାଳ ମଧ୍ୟ କଳି ଯୁଗରେ ନାରାୟଣଙ୍କର ସ୍ୱରୂପ ଭାବରେ ପୂଜା ପାଉଛନ୍ତି ତ ଘରେ ଗୋପାଳଙ୍କର ମୂର୍ତ୍ତି ଯଦି ଅଛନ୍ତି ପୂଜା ପାଉଛନ୍ତି ତାଙ୍କୁ ମଧ୍ୟ ପୂଜା ସ୍ଥାନରେ ନିଶ୍ଚୟ ବସେଇବେ ଯେଉଁମାନଙ୍କ ଘରେ ଶାଳଗ୍ରାମ ରହୁଛନ୍ତି ଶାଳଗ୍ରାମ ପ୍ରତ୍ୟେକ ପୂଜାରେ ବସନ୍ତି ଶ୍ରାଦ୍ଧ କର୍ମରେ ମଧ୍ୟ ବସନ୍ତି ତାଙ୍କର ଦେଖା ରଖାରେ ସବୁ କାମ ହୋଇଥାଏ

ଘରେ ଯଦି ଆପଣଙ୍କର ଚାନ୍ଦୁଆ ଅଛି ତାହେଲେ ଠାକୁର ଯେଉଁ ସ୍ଥାନରେ ବସିବେ ଠାକୁରଙ୍କୁ ମୁଣ୍ଡ ଉପରେ ଚାନ୍ଦୁଆଟି ଟାଣିବା ପାଇଁ ଚେଷ୍ଟା କରିବେ ଚାନ୍ଦୁଆ ଟଣା ଯାଏ ଠାକୁରଙ୍କ ମଥା ଉପରେ ମୁଁ କହିବାକୁ ଭୁଲି ଯାଇଥିଲି କିନ୍ତୁ ଏତେ ଜରୁରୀ ବି ନୁହେଁ ଠାକୁରଙ୍କୁ ନୀତି ନିୟମର ସହିତ ପୂଜା କରିବା ଜରୁରୀ ସାଜସଜ୍ଜା ପ୍ରତି ଏତେ ଧ୍ୟାନ ନ ଦେଲେ ଚଳିବ ବାସ୍ ଆପଣଙ୍କୁ ଧୂପ ଦ୍ୱୀପରେ ଆଳତି କରିବାର ଅଛି କର୍ପୁରରେ ଆଳତି କରିବାର ଅଛି ଘିଅ ଦୀପରେ କର୍ପୁରରେ ଝୁଣାରେ ଆଉ ଗୁଗୁଳରେ ଆପଣ ଆଳତି କରିବେ ଧୂପକାଠି ଜଳାଇବାକୁ ବହୁତ ଲୋକ ମନା କରୁଛନ୍ତି ଗୁରୁଜନମାନେ যেহেতু বাউশ কাঠে তৈরি করা বাউশ জাল শুভ নুহে যদি কিছু ভুলে যাই তাহলে মতো কমেন্ট বক্সে লিখি তার রিপ্লাই করে দেবি পুঁ আসবি নয় নূয়া ভিডিও আজি আজপ্রাই রহুচি জয় জগন্নাথ